ବ୍ରିଜ୍ରୁ ଖସି ପଡ଼ିଲା ଟ୍ରେଲର। ଢେଙ୍କାନାଳ କାମାକ୍ଷାନଗର କମଗରା ନିକଟ ବ୍ରାହ୍ମଣୀ ନଦୀ ବ୍ରିଜ୍ରେ ଘଟିଛି ଏହି ଦୁର୍ଘଟଣା, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଆହତ ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଏହି ଦୁର୍ଘଟଣା କେତେବେଳେ ଆଉ କେମିତି ଘଟିଛି, ଗୁରୁତରଙ୍କ ଅବସ୍ଥା କେମିତି ଚାଲିଛି, କେମିତି ଅଛି, ତାଙ୍କର ଚିକିତ୍ସା କେମିତି ଚାଲିଛି? ଦେଖନ୍ତୁ ପୂଜା, ଆଜି ଭୋର ସମୟରେ ଏକ ଟ୍ରଲର ଯେ କି ଢେଙ୍କାନାଳରୁ କାମାକ୍ଷାନଗର ଆଡ଼କୁ ଆସୁଥିଲା, କମଗଳା ନିକଟରେ ଯେଉଁ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ନଦୀ ଗର୍ଭକୁ ଖସି ପଡ଼ିଥିଲା ଏବଂ ସେଥିରେ ଜଣେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯେହେତୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି ଆମ ପାଖରେ କୌଣସି ସେମିତି ଅପଡେଟ୍ ଖବର ନାହିଁ। ତେବେ ମୃତକଙ୍କ ପରିଚୟ ମିଳିପାରୁଛି କି? ନା, ଯେହେତୁ ଟ୍ରଲର ସେମାନେ କୋଉଠିକି ଆସୁଥିଲେ ଆଉ କୋଉଠୁ ତାଙ୍କ ଡେଷ୍ଟିନେସନ କୋଉଠି ଥିଲା ସେ ପର୍ଯ୍ୟନ୍ତ କୌଣସି ଖବର ମିଳିପାରିନି ଏବଂ ସେମାନଙ୍କ ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ନଦୀ ଗର୍ଭରେ ଟ୍ରଲରଟି ରହିଛି, ସେମାନଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମକୁ ଅଧିକ ସୂଚନା ଦେଉଥିଲେ।